ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଡ୍ୟାସ୍ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଅପସନ୍ ଏ କ୍ଷୟପୂରଣ, ଅପସନ୍ ବି ଜୈବ ରାସାୟନିକ, ଅପସନ୍ ସି କୋଷୀୟ ବିଘଟନ, ଅପସନ୍ ଡି ଅନ୍ତଃକୋଚନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୈବ ରାସାୟନିକ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2। ଜୀବ ଶରୀରରେ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକ। ଅପସନ୍ ଏ ଶକ୍ତି, option B hormone, option C enzyme, option D ଖାଦ୍ୟସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ଡ୍ୟାସ୍ ଜରିଆରେ ହୋଇଥାଏ। ଅପସନ୍ ଏ ଶୋଷଣ, ଅପସନ୍ ବି ରେଚନ, ଅପସନ୍ ସି ପୋଷଣ, ଅପସନ୍ ଡି ନିୟନ୍ତ୍ରଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପୋଷଣ। କ୍ୱେଶ୍ଚିନ୍ ନମ୍ବର 4। ସବୁଜ ଉଦ୍ଭିଦ କାହା ଜରିଆରେ ପରିବେଶରୁ ଆବଶ୍ୟକୀୟ ପୋଷକ ଗ୍ରହଣ କରିଥାଏ? ଅପସନ୍ ଏ ତାପୀୟ ବିଘଟନ, ଅପସନ୍ ବି ରେଚନ, ଅପସନ୍ ସି ସମନ୍ୱୟ, ଅପସନ୍ ଡି ଆଲୋକ ଶ୍ଳେଷଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯାହା ଲେଖା ଅଛି ଆଲୋକ ଶ୍ଳେଷଣ। ଯିବା କ୍ୱେଶ୍ଚିନ୍ ନମ୍ବର 5। ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ଅପସନ୍ ଏ ସରଳ ଅବସ୍ଥାରେ ଥାଏ, ଅପସନ୍ ବି ଜଟିଳ, ଅପସନ୍ ସି କ୍ଷୁଦ୍ର, ଅପସନ୍ ଡି ତରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଟିଳ ଅବସ୍ଥାରେ ଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଶରୀର ମଧ୍ୟରେ ଡ୍ୟାସ୍ ଖାଦ୍ୟର ଦହନ ଘଟି ସେଥିରୁ ଡ୍ୟାସ୍ ମୋଚିତ ହୋଇଥାଏ। ଅପସନ୍ ହେଉଛି ସରଳ ଖାଦ୍ୟରୁ ଶକ୍ତି, ଅପସନ୍ ବି ଜଟିଳ ଖାଦ୍ୟରୁ ଶକ୍ତି, ଅପସନ୍ ସି କଠିନ ଖାଦ୍ୟରୁ ଶକ୍ତି, ଅପସନ୍ ଡି ମିଶ୍ରିତ ଖାଦ୍ୟରୁ ଶକ୍ତି। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଅପସନ୍ ଏ ଶରୀର ମଧ୍ୟରେ ସରଳ ଖାଦ୍ୟର ଦହନ ଘଟିକିନା ତାପରେ ସେଥିରୁ ଶକ୍ତି ହିଁ ମୋଚିତ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। ଶକ୍ତି ମୋଚନ ହେଉଛି ଏକ କେଉଁ ପ୍ରକ୍ରିୟା? ଅପସନ୍ ଏ ଗଠନ, ଅପସନ୍ ବି ଧ୍ୱଂସାତ୍ମକ, ଅପସନ୍ ସି ସମନ୍ୱିତ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧ୍ୱଂସାତ୍ମକ। ଯିବା କ୍ୱେଶ୍ଚିନ୍ ନମ୍ବର 8। ଅପଚୟର ଏକ ଉଦାହରଣ ନିମ୍ନଲିଖିତ ମଧ୍ୟରେ କେଉଁଟି? ଅପସନ୍ ଏ ଶକ୍ତି ସଂରକ୍ଷଣ, ଅପସନ୍ ବି ଶକ୍ତି ପୁନଃଶୋଷଣ, ଅପସନ୍ ସି ଶକ୍ତି ମୋଚନ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯାହା ଲେଖା ଅଛି ଶକ୍ତି ମୋଚନ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଡ୍ୟାସ୍ ପ୍ରକ୍ରିୟା। ଅପସନ୍ ଏ ଧ୍ୱଂସାତ୍ମକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ଉଭୟ ଧ୍ୱଂସାତ୍ମକ ଓ ଗଠନମୂଳକ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗଠନମୂଳକ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ଗଠନମୂଳକ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଅପଚୟ, ଅପସନ୍ ବି ଚୟାପଚୟ, ଅପସନ୍ ସି ଚୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୟ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ଚୟ ଓ ଅପଚୟର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ଅପଚୟ, ଅପସନ୍ ବି ଚୟ, ଅପସନ୍ ସି ଚୟାପଚୟ, ଅପସନ୍ ଡି ନିମ୍ନଲିଖିତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚୟାପଚୟ। କ୍ୱେଶ୍ଚିନ୍ ନମ୍ବର 12। ନିମ୍ନଲିଖିତ ମଧ୍ୟରୁ କେଉଁଟି ଖାଦ୍ୟର ପ୍ରଧାନ ଶ୍ଵେତସାର ଅଟେ? ଅପସନ୍ ଏ ଶର୍କରା ଓ ସୁକ୍ରୋଜ୍, ଅପସନ୍ ବି ମଣ୍ଡଦ ଓ ସୁକ୍ରୋଜ୍, ଅପସନ୍ ସି ମଣ୍ଡଦ ଓ ଶର୍କରା, ଅପସନ୍ ଡି ସୁକ୍ରୋଜ୍। ଏହାର ସଠିକ୍ ଉତ୍ତରଟି ହେଉଛି ମଣ୍ଡଦ ଓ ଶର୍କରା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 13। ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ? Option A sucrose, option B ମଣ୍ଡଦ, option C vitamin, option D ଧାତୁସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଣ୍ଡଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 14। ଚିନି, ଗୁଡ଼ ଆଦିରେ କେଉଁ ଶ୍ଵେତସାର ଥାଏ? ଅପସନ୍ ଏ ମଣ୍ଡଦ, option B glucose, option C ଶର୍କରା, ଅପସନ୍ ଡି ସୁକ୍ରୋଜ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁକ୍ରୋଜ୍। ଯିବା ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 15। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଡ୍ୟାସ୍ ଓ ଡ୍ୟାସ୍ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଅପସନ୍ ଏ ଅମ୍ଳଜାନ ଓ ଜଳ, ଅପସନ୍ ବି ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ଅପସନ୍ ସି ଅଙ୍ଗାରକାମ୍ଳ ଓ ଜଳ, ଅପସନ୍ ଡି ଅଙ୍ଗାରକାମ୍ଳ ଓ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ ଓ ଜଳ, ଯେଉଁଟା ଅଛି ଅପସନ୍ ସି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 16। 1 ଗ୍ରାମ ଶ୍ଵେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଏ 17 କିଲୋଜୁଲ୍, ଅପସନ୍ ବି 22 କିଲୋଜୁଲ୍, ଅପସନ୍ ସି 21 କିଲୋଜୁଲ୍, ଅପସନ୍ ଡି 16 କିଲୋଜୁଲ୍। ଏହାର ସଠିକ୍ ଉତ୍ତରଟି ହେଉଛି 16 କିଲୋଜୁଲ୍। ଯିବା ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 17। ଡ୍ୟାସ୍ର ତିଆରିରେ ଲିପିଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହାର ତିଆରିରେ ଲିପିଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି? ଅପସନ୍ ଏ କୋଷ ଜୀବକ, ଅପସନ୍ ବି କୋଷ ଭିତ୍ତି, ଅପସନ୍ ସି ମାଇଟୋକଣ୍ଡ୍ରିଆ, ଅପସନ୍ ଡି କୋଷ ଝିଲ୍ଲି। ଏହାର ସଠିକ୍ ଉତ୍ତରଟି ହେଉଛି କୋଷ ଝିଲ୍ଲି। କୋଷ ଝିଲ୍ଲିର ତିଆରିରେ ଲିପିଡ଼ର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଯିବା ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 18। ଶରୀରର ଦାନ୍ତ ଓ ହାଡ଼ ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? Option A calcium, option B iodine, option C potassium, option D phosphorus. ଏହାର ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19। Haemoglobin ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? Option A sodium, option B calcium, option D ଲୌହ, ଅପସନ୍ ଡି ଆୟୋଡିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୌହ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20। ଧାତୁସାରର ପ୍ରମୁଖ ଭୂମିକା କ'ଣ? ଫାର୍ଷ୍ଟ ଲେଖା ଅଛି କୋଷର ଗଠନ, ବିରେ ଅଛି ରକ୍ତ ସଞ୍ଚାଳନ, ସିରେ ଅଛି ବର୍ଜ୍ୟ ନିଷ୍କାସନ, ନା ଶରୀରର ଆୟନ ସନ୍ତୁଳନ ରକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଶରୀରର ଆୟନ ସନ୍ତୁଳନ ରକ୍ଷା। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 21। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏହାର ଅପସନ୍ ହେଉଛି ଏନଜାଇମ୍, ଅପସନ୍ ବି ରକ୍ତ, option C hormone, option D bacteria. ଏହାର ସଠିକ୍ ଉତ୍ତରଟି ହେଉଛି enzyme. Next question number 22। କୋଷରେ ଥିବା କୋଷରସ ବା ଯାହାର ଅନ୍ୟ ନାଁ ହେଉଛି କୋଷ ଜୀବକ, ତାର ପ୍ରାୟ କେତେ ଭାଗ ଜଳ? କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ? ଅପସନ୍ ଏ 70ରୁ 100, ନା 50ରୁ 60, 70ରୁ 80, ନା 70ରୁ 90। ଏହାର ସଠିକ୍ ଉତ୍ତରଟି ହେଉଛି 70ରୁ 90। ଯିବା ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 23। ଶରୀରରୁ କ୍ଷୟ ହେଉଥିବା ଜଳର ଭରଣା ପାଇଁ ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏରେ ଅଛି 3ରୁ 4 ଲିଟର, ଅପସନ୍ ବି 4ରୁ 5 ଲିଟର, ଅପସନ୍ ସି 1ରୁ 2 ଲିଟର, ଅପସନ୍ ଡି 2ରୁ 3 ଲିଟର। ଏହାର ସଠିକ୍ ଉତ୍ତରଟି ହେଉଛି 3ରୁ 4 ଲିଟର। ଯିବା କ୍ୱେଶ୍ଚିନ୍ ନମ୍ବର 24। ନିମ୍ନଲିଖିତ କେଉଁ କାରଣ ପାଇଁ ଜଳର ଆବଶ୍ୟକତା ରହିଛି? ଅପସନ୍ ଏ, ଶରୀରର ବୃଦ୍ଧି ପାଇଁ। ଅପସନ୍ ବି, ମାଂସର ସ୍ଥିତି ଓ ଏଥିରେ ଥିବା ପ୍ରକ୍ରିୟା ପାଇଁ। ଅପସନ୍ ସି, କୋଷର ସ୍ଥିତି ଓ ଏଥିରେ ଥିବା ପ୍ରକ୍ରିୟା ପାଇଁ। ଅପସନ୍ ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଷର ସ୍ଥିତି ଓ ଏଥିରେ ଥିବା ପ୍ରକ୍ରିୟା ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25। ଡ୍ୟାସ୍ ଏକ ବ୍ୟାକ୍ଟେରିଆ ହେଲେ ମଧ୍ୟ ଏହା ସ୍ୱଭୋଜୀ ଅଟେ। କିଏ ଜଣେ ବ୍ୟାକ୍ଟେରିଆ କିନ୍ତୁ ଏହା ସ୍ୱଭୋଜୀ ଅଟେ? ଅପସନ୍ ଏ, ସିଡୋମୋନା। ଅପସନ୍ ବି, ନୀଳ ହରିତ ଶୈବାଳ। Option C, ribosome. Option D, Mycobacterium tuberculosis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନୀଳ ହରିତ ଶୈବାଳ। ଯିବା କ୍ୱେଶ୍ଚିନ୍ ନମ୍ବର 26। ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରି ହେଉଥିବା ପୋଷଣକୁ କ'ଣ କୁହାଯାଏ? ଆଉ ଥରେ, ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଯେଉଁ ରାସାୟନିକ ଶକ୍ତି ଆହରଣ କରି ହେଉଥିବା ପୋଷଣକୁ କ'ଣ କୁହାଯାଏ? ଅପସନ୍ ଏ, ଆଲୋକ ଶ୍ଳେଷଣ। ବି, ରସାୟନ ଶ୍ଳେଷଣ। ଅପସନ୍ ସି, ଉଭୟ ଆଲୋକ ଶ୍ଳେଷଣ ଓ ରସାୟନ ଶ୍ଳେଷଣ। ଅପସନ୍ ଡି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ରସାୟନ ଶ୍ଳେଷଣ। ଅପସନ୍ ବି, ରସାୟନ ଶ୍ଳେଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27। ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାରର? ପରଭୋଜୀ ପୋଷଣ କେତେ ପ୍ରକାରର ନା ଅପସନ୍ ଅଛି ଦୁଇ ପ୍ରକାରର, ତିନି ପ୍ରକାରର, ଚାରି ପ୍ରକାରର, ଛଅ ପ୍ରକାରର। ଏହାର ସଠିକ୍ ଉତ୍ତରଟି ପିଲେ ହେଉଛି ଚାରି ପ୍ରକାରର। ଅପସନ୍ ସି, ଚାରି ପ୍ରକାରର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 28। ପରିପାକ ପରେ ସରଳୀକୃତ ଖାଦ୍ୟର ଡ୍ୟାସ୍ ହୋଇଥାଏ, ଯାହାକି ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ଏହାର ଅପସନ୍ ହେଉଛି ଆତ୍ମୀକରଣ, ବିରେ ଅଛି ପୁଷ୍ଟି ସାଧନ, ସିରେ ଅଛି ପୋଷଣ, ଡିରେ ଅଛି ଆହରଣ। ଏହାର ସଠିକ୍ ଉତ୍ତର ହେଉଛି ଆତ୍ମୀକରଣ। ଯିବା କ୍ୱେଶ୍ଚିନ୍ ନମ୍ବର 29। ଅନ୍ତଃ ପରଜୀବୀ ଓ ବାହ୍ୟ ପରଜୀବୀର ଏକ ଉଦାହରଣ ଲେଖ। ପ୍ରଥମେ ଲେଖା ହେଇଥିବ ଅନ୍ତଃ ପରଜୀବୀର ଉଦାହରଣ, ଦ୍ୱିତୀୟରେ ଲେଖା ହେବ ବାହ୍ୟ ପରଜୀବୀର ଏକ ଉଦାହରଣ। ଅପସନ୍ ଏ, ମଲାଙ୍ଗ ଆଉ ଗୋଟେ ନିର୍ମୂଳି। ଅପସନ୍ ବିରେ ଅଛି ରାଫ୍ଲେସିଆ, ମଲାଙ୍ଗ। ଅପସନ୍ ସିରେ ଅଛି ମଲାଙ୍ଗ, ଉକୁଣି। ନା ଅପସନ୍ ଡି ଅଛି ପ୍ଲାସ୍ମୋଡ଼ିୟମ୍ ଆଉ ଉକୁଣି। ଏହାର ସଠିକ୍ ଉତ୍ତର ହେବ ପ୍ଲାସ୍ମୋଡ଼ିୟମ୍, ଯେଉଁଟା ଏକ ଅନ୍ତଃପରଜୀବୀ, ଆଉ ଉକୁଣି ହେଉଛି ଆମର ଏକ ବାହ୍ୟ ପରଜୀବୀ। ଅପସନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30। ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା କିଏ, ଯିଏକି ନିଜ ଶରୀରରେ ଭିଟାମିନ୍ ବି 12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ଏହାର ଅପସନ୍ ହେଉଛି ସାୟନୋକୋବାଲାମିନ୍, ବିରେ ଅଛି ରାଫ୍ଲେସିଆ, ସିରେ ଅଛି ପ୍ଲାସ୍ମୋଡ଼ିୟମ୍, ନା ଅପସନ୍ ଡି ହେଉଛି ଇସଚେରିଚିଆ କୋଲାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇସଚେରିଚିଆ କୋଲାଇ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31। ପତ୍ର ଭିତରେ ଥିବା ଦୁଇ ପ୍ରକାରର ପାରେନକାଇମା ଟିସ୍ୟୁର ନାଁ ଲେଖ। ଅପସନ୍ ଏ, ପାଲିସେଡ଼ ଓ ସ୍ପଞ୍ଜି। ଅପସନ୍ ବି, କ୍ଲୋରୋପ୍ଲାଷ୍ଟ ଓ କ୍ଲୋରୋଫିଲ୍। ଅପସନ୍ ସି, ସ୍ପଞ୍ଜି ଓ କ୍ଲୋରୋଫିଲ୍। ଅପସନ୍ ଡି, ପାଲିସେଡ଼ ଓ କ୍ଲୋରୋପ୍ଲାଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ପାଲିସେଡ଼ ଓ ସ୍ପଞ୍ଜି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 32। ଥାଇଲକଏଡ଼ର ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ କାହାର ବୃହତ ଅଣୁଗୁଡ଼ିକ ସଜେଇ ହୋଇ ରହିଥାନ୍ତି? Option A, chloroplast. Option B, stroma ରସ। ଅପସନ୍ ସି, ଗ୍ରାନା। ଅପସନ୍ ଡି, ଲିପିଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଲିପିଡ଼। Option D, lipid. Next question number 33। Frederick Blackman କେବେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ? କେବେ ଦର୍ଶାଇଥିଲେ? ଅପସନ୍ ଅଛି ଆମର 1902 ମସିହା, ଅପସନ୍ ଅଛି 1903 ମସିହା, 1904 ମସିହା, ନା ଲାଷ୍ଟ ଅପସନ୍ ହେଉଛି 1905 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯେଉଁଟା ଆମର ଅଛି 1905 ମସିହା। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34। ଆଲୋକ ପ୍ରକ୍ରିୟା କେଉଁଠାରେ ସଂଗଠିତ ହୋଇଥାଏ? ଅପସନ୍ ଏ, କୋଷ ଝିଲ୍ଲିରେ। ଅପସନ୍ ବି, ଥାଇଲକଏଡ୍ ଝିଲ୍ଲିରେ। ଅପସନ୍ ସି, ନ୍ୟଷ୍ଟି ଝିଲ୍ଲିରେ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଥାଇଲକଏଡ୍ ଝିଲ୍ଲିରେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35। ଆଲୋକ ପ୍ରକ୍ରିୟାରେ ଇଲେକ୍ଟ୍ରୋନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ସେହି ଶେଷ ଗ୍ରାହକ ଅଣୁକୁ କ'ଣ କୁହାଯାଏ? Option A, NADP plus N, option B, NADPH, option C, ATP, option D ହେଉଛି ADP। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, NADP plus. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30। ଥଳିର ଭିତର ସ୍ଥାନର ନାମ କ'ଣ? Option A, lumen, option B, grana, option C, NADPH, option D, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି option A, lumen. Next question number 37। କିଏ କିଏ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି? Option A, NADP plus NADPH, option B, NADP O ATP, option C, NADPH O ATP, option D, ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି option C. Next question number 38। ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ଗ୍ରାହକ ଅଣୁକୁ କ'ଣ ଓ ଏନ୍ଜାଇମ୍କୁ କ'ଣ କୁହାଯାଏ? ଏହାର ଅପସନ୍ ହେଉଛି NADPH O ATP, rubisco O RuBP, RuBP ଓ ରୁବିସ୍କୋ, ନା ATP ଓ RuBP। ଏହାର ସଠିକ୍ ଉତ୍ତରଟି ହେଉଛି RuBP ଓ ରୁବିସ୍କୋ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 30। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତୃତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ? ଅପସନ୍ ଏ, ଅମ୍ଳଜାନର ବିବନ୍ଧନ, ଅପସନ୍ ବି, ଅଙ୍ଗାରକାମ୍ଳର ବିବନ୍ଧନ, ଅପସନ୍ ସି, ଗ୍ଲୁକୋଜର ସଂଶ୍ଳେଷଣ, ଅପସନ୍ ଡି, ଗ୍ରାହକ ଅଣୁର ପୁନରୁତ୍ପାଦନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗ୍ରାହକ ଅଣୁର ପୁନରୁତ୍ପାଦନ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40। ପାକନଳୀରେ ଯେଉଁ ଚଳନ ଦ୍ୱାରା ଖାଦ୍ୟ ଗ୍ରସନରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ, ସେହି ଚଳନକୁ କ'ଣ କୁହାଯାଏ? ଅପସନ୍ ଏ, ପୁରଃସରଣ, ଅପସନ୍ ବି, ପୁନଃସରଣ, ଅପସନ୍ ଡି, ଅଧିସରଣ, ଅପସନ୍ ଡି, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ପୁରଃସରଣ, ଅପସନ୍ ଏ, ପୁରଃସରଣ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? Option A, gullet, option B, glottis, option C, epiglottis, option D, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି option B, glottis. Next question number 42। ପାକସ୍ଥଳୀର ତଳ ଭାଗକୁ କ'ଣ କୁହାଯାଏ? Option A, cardiac stomach, option B, pyloric stomach, option C, pyloric sphincter, option D, cardiac sphincter. ଏହାର ସଠିକ୍ ଉତ୍ତର ହେଉଛି ପାଇଲୋରିକ୍ ଷ୍ଟୋମାକ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43। କ୍ଷୁଦ୍ରାନ୍ତ୍ରଟି ଗ୍ରହଣୀ, ଜେଜୁନମ୍ ଓ କାହାକୁ ନେଇକି ଗଠିତ? Option A, caecum, option B, colon, option C, ptyalin, option D, ileum. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଇଲିୟମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 44। କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ର ଯେଉଁ ସଂଯୋଗ ସ୍ଥଳ ଅଛି, ସେ ସଂଯୋଗ ସ୍ଥଳରେ ଡ୍ୟାସ୍ ନାମକ ଏକ ଅବଶେଷାଙ୍ଗ ରହିଛି। ସେ ଅବଶେଷାଙ୍ଗର ନାଁଟି କ'ଣ? Option A, colon, option B, appendix, option C, vermiform, ନା ଅପସନ୍ ଡି, ଭର୍ମିଫର୍ମ ଆପେଣ୍ଡିକ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ, ଅପସନ୍ ଡି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 45। ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଅପସନ୍ ଏ, ତିନି ଯୋଡ଼ା, ଅପସନ୍ ବି, ଚାରି ଯୋଡ଼ା, ଅପସନ୍ ସି 5 ଯୋଡ଼ା, ଅପସନ୍ ଡି 6 ଯୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି 3 ଯୋଡ଼ା। Next question, question number 46। ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସରେ ପେପସିନ୍, ଲାଇପେଜ୍ ସହିତ ଆଉ କେଉଁଟି ଅଛି? ଆଉ କ'ଣ ଅଛି ତା ସହିତ? Option A ptyalin, option B amylase, option C protease, option D ଲବଣାମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲବଣାମ୍ଳ। Next question, question number 47। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଓ ଡ୍ୟାସ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି। Option A protease, option B ଲବଣାମ୍ଳ, option C pepsin, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି option A protease. Next question number 48। ମଣିଷ ଶରୀରରେ ଥିବା ଗ୍ରନ୍ଥିଗୁଡ଼ାକ ମଧ୍ୟରେ ସବୁଠୁ ବୃହତ୍ତମ ଗ୍ରନ୍ଥିର ନାଁ କ'ଣ? ଅପସନ୍ ଏ ପାକଗ୍ରନ୍ଥି, ଅପସନ୍ ବି ଲାଳ ଗ୍ରନ୍ଥି, ଅପସନ୍ ସି ଜଠର ଗ୍ରନ୍ଥି, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯକୃତ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49। ଲାଳରେ ଥିବା କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦେଇଥାନ୍ତି? Option A ptyalin, option B lipase, option C protease, option D bactericidal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ୟାକ୍ଟ୍ରିସିଡାଲ। ନେକ୍ସଟ, ଶେଷ କ୍ୱେଶ୍ଚିନ୍ ଏଇ ଭିଡ଼ିଓର, କ୍ୱେଶ୍ଚିନ୍ ନମ୍ବର 50। ପେପସିନ୍ ନାମକ ଏନ୍ଜାଇମ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ଡ୍ୟାସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ପେପ୍ଟୋନରେ ତ ପରିଣତ କରିଥାଏ, ଆଉ କେଉଁଥିରେ ମଧ୍ୟ ପରିଣତ କରିଥାଏ? Option A proteases, option B maltose, option C chyme, option D glycerol. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରୋଟିଓଜେସ୍।